ଏଠାକାର ଦର୍ଶକ ବନ୍ଧୁ ଦେବାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି, ମୋ ପୁଅ ବି ଭଲରେ ଅଛି। ସେ ଗାଧୋଇବା ପାଇଁ ଯାଇଛି, ମୁଁ ଅଫିସ୍ ପାଇଁ ରେଡ଼ି ହୋଇସାରିଲିଣି। ଆଉ ଏବେ ଆଜି ତ ସୋମବାର, ଅଫିସ୍ ବାହାରିଯିବି ଆପଣମାନଙ୍କ ସହ ଛୋଟ ବ୍ଲଗ୍ଟେ ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆମକୁ ଏତେ ସାରା ସପୋର୍ଟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ସପୋର୍ଟ କରନ୍ତୁ। ଦେଖନ୍ତୁ ପୁରା ରେଡ଼ି ହୋଇଗଲେଣି, କିନ୍ତୁ ମୋ ପୁଅ ଶୋଉଛି, ଶୋଇ ପଡ଼ିଲେ ମୁଁ ଯିବି। ଶୋଇବା ପାଇଁ ବହୁତ ନାଟକ, ତା'ର ଘଣ୍ଟାଟାଏ ଲଗେଇବ ଶୋଇବା ପାଇଁ। ଏବେ ମୁଁ ଆସି ପହଞ୍ଚିଲି ଦୁଇଟାରେ ଆସିବାରି। ଦେଖନ୍ତୁ ଭାତ, ଆଳୁ ଛୁଆଳୁ ଭଜା, ପାମ୍ପଡ଼, ଡାଲି ଆଉ ଶାଗ ତରକାରୀ ହେଇଛି, ଖାଇବା ପାଇଁ ବି ବସିଯାଇଛି। କାନ ଧରିକି କହିଦିଅ, ବାପାଙ୍କୁ କହିଦିଅ, କହିଦିଅ ବାପାଙ୍କୁ, ଆଉ କାନ ଧର, କାନ ଧରିକି କୁହ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେବାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ଭଲ ପାଇ ଦିଅନ୍ତୁ। ଆଶା କରୁଛୁ ଆପଣମାନେ ଆମକୁ ସପୋର୍ଟ କରିବେ।